ଶିକ୍ଷକ ନାହାନ୍ତି, 10,000 ଶିକ୍ଷକ ଟଙ୍କା 10,000ରେ ଗୋଟେ ଠିକା ନିଯୁକ୍ତି ଦେବା ବୋଲି ଡିସିସନ୍ ନେଇଛନ୍ତି। ସ୍କୁଲ ତାଲା 5ଟା କ୍ଲାସ୍ରେ ଯୋଡ଼ାଏ ମାଷ୍ଟର, ଗୋଟାଏ ମାଷ୍ଟର ବିଲକୁଲ ନାହିଁ ତାଲା। ଓଡ଼ିଶାର ଶିକ୍ଷାର ମାନଦଣ୍ଡ ଭାରତ ସ୍ତରରେ ଥିଲା 14, ଏଇନା 24। ଗୋଟେ ଦୁଃଖଦାୟକ ଘଟଣା, ଶିକ୍ଷାର ମାନଦଣ୍ଡ 10% ଆମର କମିଯାଇକି 24 ଗାଇଲାଣି। ଛି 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 ବାଟ ନାହିଁ ମୁଣ୍ଡ ଉପରେ, ମୁଣ୍ଡ ଉପରେ ଯଦି ଶିକ୍ଷକ ନିଯୁକ୍ତି ନେବ ତାଙ୍କର ଭୋଟ ପ୍ରଚାର କରିବ କିଏ, ତାଙ୍କ ପାଇଁ ଭୋଟ କରେଇବ କିଏ, ଇଲେକ୍ସନଟା ମୁଣ୍ଡ ଉପରେ। ଓନ୍ଲି ଭୋଟ ପାଇଁ ଏ ସବୁ ଯୋଜନା ନବୀନର ମୋଦିର ଉଭୟଙ୍କର, ଉଭୟ କୁଣ୍ଡିଆ କୁଣ୍ଡି, ସେ ତାକୁ କୁଣ୍ଡେଇକି ରଖିଛି, ଏ କୁଣ୍ଡେଇକି ରଖିଛି, ଖାଲି ଉପରେ ଡ୍ରାମା, ଏସବୁ ସଙ୍ଗୀତ ଡ୍ରାମା। ଆପଣମାନଙ୍କୁ ମୁଁ ଟିକେ କହିଦେବାକୁ ଚାହେଁ ମୋ ଦୁଃଖର କଥା, ଯେହେତୁ ଆପଣମାନେ ଓଡ଼ିଆ, ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରା ଆମେରିକାରେ ଚାକିରି କରି ଗୋଟେ କମ୍ପାନୀର ଡାଇରେକ୍ଟର, 10 ବର୍ଷ ପରିଶ୍ରମ କରି ସେ ଆଇରନ୍ ମ୍ୟାନ୍ ପାଇ 4 ଥର ଜର୍ମାନୀରେ ପାଇଛି, ଫ୍ରାନ୍ସରେ ପାଇଛି, ଇଂଲଣ୍ଡରେ ପାଇଛି ଏବଂ ଆମେରିକାରେ ପାଇଛି, ଏବଂ ପୃଥିବୀର 7ଟା ବଡ଼ ଦେଶର 7ଟା ପାହାଡ଼ ଇଣ୍ଡିଆର ହେଉଛି ଏଭରେଷ୍ଟ ଚଢ଼ି ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜଙ୍କ ପତାକା, ପାଇକ ପତାକା ଉଡ଼େଇକି ଆସିଛି। କାଲି ଆଗରୁ ସମସ୍ତଙ୍କୁ ଜଣାଇ ଦିଆଯାଏ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ, ଅଲ୍ 3ଟା ବେଳେ ସେ ଓହ୍ଲେଇବ। ହଜାର ହଜାର ଲୋକ, ଛାତ୍ର, ଯୁବକ, ମହିଳା ଏମିତି ଫୁଲ ବର୍ଷଣ କଲେ ଯେ ଟ୍ରକ୍ ଟ୍ରକ୍ ଫୁଲ ସେତିକି ଉପରୁ ପଡ଼ୁଥାଏ। କାଲି ତ ମିଡ଼ିଆମାନେ ଦେଖିଛନ୍ତି, ଦୁନିଆ ପ୍ରକାର ବାଜା, ପାଇକ ବାଜା, ମହିଳା ବାଇକ ମାନେ ଇଏ ବାଇକ, ବୁଢ଼ା ବୁଢ଼ୀଠୁ ଓଲ୍ଡଠୁ ମଡ଼ର୍ଣ୍ଣ ପର୍ଯ୍ୟନ୍ତ ବିରାଟ ପ୍ରଶାସନ କରି ତାକୁ ଆଣିଲେ। ଗୋଟେ କୌଣସି ପ୍ରିଣ୍ଟ ମିଡ଼ିଆ ଏ ସ୍ୱାଭିମାନୀ ଓଡ଼ିଆ କହୁଛନ୍ତି, ଏ ସମାଜ କାହିଁକି ବନ୍ଦ କରିଥିଲେ, ହଁ କ'ଣ ପାଇଁ କରିଥିଲେ? ତୁମ ଓଡ଼ିଆଙ୍କର ଯେଉଁମାନେ ଓଡ଼ିଆ ଓଡ଼ିଆ ପାଇଁ ପୃଥିବୀରେ ନାଁ କରିଛନ୍ତି, ସେ ଆସିବେ ହଜାର ହଜାର ଲୋକ ବାଜା ବଜେଇ, ତୁମେ ଗଣ୍ଡା କେଉଁଠି ଗୋଟା ମନ୍ତ୍ରୀ ଗଲା, କେଉଁଠି ଗଣ୍ଡା IAS ଅଫିସର ଗଲା, ଖାଲି ତାଙ୍କରି ଫଟୋ। କୌଣସି ପ୍ରିଣ୍ଟ ମିଡ଼ିଆରେ ସମାଜ କୁଆଡ଼େ ଗଲା? ସ୍ୱାଭିମାନ ଓଡ଼ିଆ କ'ଣ ପାଇଁ ଗୋପବନ୍ଧୁ କରିଥିଲେ? ସମ୍ବାଦ ସ୍ୱାଭିମାନ ଓଡ଼ିଆ କୁଆଡ଼େ ଗଲା? ପ୍ରମେୟ ହଁ, ତୁମେ ସବୁ ପେପର କରିଛ ଆମ୍ବ ଆଗରେ, କେମିତି କରିଛ ଆମେ ଜାଣିନୁ, କୁଆଡ଼େ ଗଲା ପ୍ରମେୟ? ସ୍ୱାଭିମାନ ଧରିତ୍ରୀ କୁଆଡ଼େ ଗଲା? ସ୍ୱାଭିମାନ ପ୍ରଗତିବାଦୀ କୁଆଡ଼େ ଗଲା? ଏ ଗୋଟେ କେଉଁଠି ସଖା କୁଆଡ଼େ ଗଲା? ଗୋଟା କେଉଁଥିରେ ବାହାରିନି? 5,000 ଲୋକ କାଲି ରିସିଭ୍ କରିଛନ୍ତି, ପ୍ରମାଣ ତମ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ପାଖରେ ଚାରିଆଡ଼େ ଚାଲୁଛି, ଟିଭିରେ ଫିବିରେ ଲଜ୍ଜା। ଆଉ ମୋ ପୁଅ ପାଇଁ ମୁଁ ବପଉନି, ଗୋଟେ ଓଡ଼ିଆ ପାଇଁ କି ରିକ୍ସ ନେଇ ଜୀବନକୁ ବଳିଦାନ କରି ପାହାଡ଼ ଚଢ଼ି ତମ ପତାକା ଉଡ଼େଇ, ଜଗନ୍ନାଥ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଆସିଛି, ଗୋଟେ ମିନିମମ୍ କରିଛି ନାହିଁ? ଭାରତ ସରକାର ତରଫରୁ କେହି ନାହିଁ, ଓଡ଼ିଶା ସରକାର ତରଫରୁ କେହି ନାହିଁ, କିନ୍ତୁ ଜନସାଧାରଣ ବିପୁଳ ସଂଖ୍ୟାରେ ଫୁଲ ବର୍ଷଣ କରି ପୁରା ମାତ୍ରାରେ ବାଜା ବଜେଇ ନଚେଇ ଆଣିଛନ୍ତି, ଦୁଃଖଦାୟକ ଘଟଣା। ମୁଁ ଜାଣିଛି, ମୁଁ ଜାଣିକି ଆଗରୁ କହିଛି, ଆଜି କହୁଛି, ସେ ଲୋକ 1,200 କୋଟି ଟଙ୍କା ମୋତେ ଦେଇଛି ଆମ ଏରିଆର ନିର୍ବାଚନର ଡେଭଲପମେଣ୍ଟ ପାଇଁ, ଖାଲି ଜଟଣୀ ପିଇବା ପାଣି ପାଇଁ ଦେଇଛି, ନରାଜରୁ ପାଣି ଯାଇଛି ମେଣ୍ଡାଶାଳ ଚନ୍ଦକା ଦେଇ 450 କୋଟି, ଫ୍ଲାଇଓଭର କମ୍ପ୍ଲିଟ୍ ପଇସା ଦେଇଛି, ଗୋଟେ ପିତାପଲ୍ଲୀରୁ ରୋଡ଼ ଛତାବର କଣ୍ଟାବାଡ଼ ମେଣ୍ଡାଶାଳ ଦେଇକିରି, ଦାରୁଠେଙ୍ଗ ଦେଇକିରି ଯେଉଁ ମେନ୍ ରୋଡ଼ ଚାତିକା ରୋଡ଼ ପାଇଁ 132 କୋଟି, ହଳଦିଆ ରୋଡ଼କୁ ଦେଇଛି
40 କୋଟି ତିରିମଲ ରୋଡ 40 କୋଟି କୋଟେ କପଳେଶ୍ୱର ଜଟଣୀ ରୋଡ ଚାଲିଛି ନା ଚାଟିକିଆ 85 କୋଟି ତେଣୁ ଗୋଟେ ଲୋକ ଏତେ ପଇସା ଦେଇଛି ମୋ ଜୀବନରେ କେବେ ଏତେ ପଇସା ମୁଁ ମୋ ନିବାସନରେ ନେଇ ନଥିଲି ଗୁଡ଼ାଏ କଲେଜ ହାଇସ୍କୁଲ ଡାକ୍ତରଖାନା କରିଛି ଜାନିପଟନା ସମୟରେ 42ଟା ହାଇସ୍କୁଲ ଜଟଣୀ ଏରିଆ ଭୁବନେଶ୍ୱରରେ 13ଟା କଲେଜ ଏକାମ୍ବର କଲେଜ ଟୁ ଜଟଣୀ କଲେଜ ଟୁ ଛତାବର କଲେଜ ଟୁ ଚନ୍ଦକା କଲେଜ ଟୁ ସବୁ କରିଛୁ କିନ୍ତୁ ଏତେ ଅତ୍ୟଧିକ ଅଧା ଦାରୁଠେଙ୍କ ଯେଉଁ ମହିଳା ଦିଆ ହେଉଥିଲା 110 କୋଟି ଗୋଟେ ଲୋକ ଦେଇଛି ମୋ କହିବା ଅନୁସାରେ ମୁଁ ଗୋଟେ ତାକୁ ବିରୋଧ କରିବାଟା ଠିକ୍ ହେବନି କିନ୍ତୁ କଣ୍ଡିସନ ଦେଇଛି ସ୍ଥିତିବାନ ସମ୍ପତ୍ତି ତମରି ନବୀନ ପଟ୍ଟନାୟକ ସମୟରେ ତମେ କରିଛ ଆମ ପୈତୃକ ସମ୍ପତ୍ତି ସ୍ଥିତିବାନ ସମ୍ପତ୍ତି ଜଗତ ଜଗନ୍ନାଥ ଜଗନ୍ନାଥଙ୍କ ନାଁରେ ଆମେ ଜଗନ୍ନାଥଙ୍କ ମାନେ ସୂଚି ଅଗ୍ରେ ଜମି ନେବାକୁ ଚାହୁଁନୁ ଆମେ ଜଗନ୍ନାଥଙ୍କ ଆମକୁ ଜନ୍ମ ଦେଇଛନ୍ତି ଆମ ବାପ ମାଆଙ୍କର ଜମି ଆମେ ବିକ୍ରି ଖର୍ଦ୍ଦି କରିପାରୁନୁ ଆମେ ଡାକ୍ତରଖାନା ରାସ୍ତା ସ୍କୁଲ କରିପାରୁନୁ ଭାରତ ସରକାର ଯୋଜନା ଓଡ଼ିଶା ଯୋଜନା କରିପାରୁନୁ ଆମକୁ ଫେରାଇ ଦିଅ ଜବାବ ଦେଇଛନ୍ତି ଯଦି ଏଥର ନ କଲେ ଆଉ ପାଣ୍ଡିଆ ନହନ୍ତୁ ଚିଫ୍ ସେକ୍ରେଟେରୀ ରହନ୍ତୁ ଆଉ କୁଏ ଅସନ୍ତୁ କଲେକ୍ଟର ରହନ୍ତୁ ସେଠି ଆମେ ଗୋଟେ କୁଣ୍ଡ କରିବୁ ସେ କୁଣ୍ଡରେ ପୁରା ଗୁହ ଫୁହ ଘାଣ୍ଟିକି ରଖିବୁ ଇଏ ଯିଏ ଯିବେ ତାଙ୍କୁ ବୁଡ଼େଇବୁ ଉଠେଇବୁ ବୁଡ଼େଇବୁ ଉଠେଇବୁ ଏଥର କିନ୍ତୁ ଆମେ ଯଦି ମୋର କିଛି କରିବାର ଥାନ୍ତା ମୁଁ ଆଜି ଏଇନା ମ୍ୟୁନିସିପାଲିଟି ମିଟିଂ ସାରିକି ଏଠେଇକି ସେକ୍ରେଟେରୀ ଯାଇକି ଆସିଥାନ୍ତି ତେଣୁ ଆଜି ପାଣ୍ଡିଆନ୍ ସାର୍